ଏ ସ୍ପର୍ଶକାତର ବିଷୟ, ଦୁଃଖଦ ବିଷୟ। ଲକ୍ଷ୍ମୀ ମାଝି ଗୋଟେ ଆଦିବାସୀ ଝିଅ ହେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିପାରିଲାଣି। ତା ବିଷୟରେ ମାନ୍ୟ ଅର୍ଜୁନ ମୁଣ୍ଡା ଆଦିବାସୀ କଲ୍ୟାଣ ବିଭାଗ କୃଷି ମନ୍ତ୍ରୀ, ତାଙ୍କୁ ଆମେ ଭେଟିଲୁ। ତା ସହିତ ଆମର ରାଷ୍ଟ୍ରୀୟ ସଭାପତି ସମୀର ଓରାମ, ଆମର ଦୁଇ ଜଣ ଏମ୍ପି ମାନ୍ୟ ଗଜେନ୍ଦ୍ର ସିଂ ପଟେଲ, ଅଶୋକ ନେତେ, ସୁମୀର ସିଂ ସୋଲାଙ୍କି, ଏଭଳି ଆଦିବାସୀ ନେତାମାନଙ୍କର ସାଙ୍ଗରେ ମୁଁ ଆଲୋଚନା କଲି ଯେ ଲକ୍ଷ୍ମୀ ମାଝି କିଭଳି ନ୍ୟାୟ ପାଇବ ଏବଂ ସିବିଆଇ ତଦନ୍ତ କରାଯାଉ। ତା ସହିତ ଓଡ଼ିଶାରେ ନିର୍ମମ ଭାବେ ମହିଳାମାନଙ୍କ ଅତ୍ୟାଚାର ହେବା ସହିତ ଆଦିବାସୀ ମହିଳାମାନଙ୍କର ବହୁତ ପ୍ରକାର ଅତ୍ୟାଚାର ହେଉଛି। ଏ ବିଷୟକୁ ଦୃଷ୍ଟିରେ ରଖି କିଭଳି ଭାବରେ ରାଜ୍ୟ ସରକାର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ କୌଣସି ହତ୍ୟାକାରୀ ଗିରଫ ହେଲେ ନାହିଁ, ଇଏ କଥାକୁ ଜଣାଇଲି ଏବଂ ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ ରାଜ୍ୟ ସରକାର ଜଣେ ମାନେ କାର୍ଯ୍ୟାନୁଷ୍ଠାନରେ ଅବହେଳା କରୁଛନ୍ତି, ଏହାର ନିଶ୍ଚୟ ଗୋଟିଏ ଦୁଃଖଦ ବିଷୟ ବୋଲି ଦୁଃଖ ପ୍ରକାଶ କଲେ। ତା ସହିତ ଏହାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରିବା, ଏ ପ୍ରକାର କଥା ମୁଁ ଅବଗତ କରାଇଲି। ସେ ଏ ବିଷୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା ବୋଲି କହିଲେ, ଯେହେତୁ ଜଣେ ଆଦିବାସୀ ଲୋକ ଆଉ ଆଦିବାସୀଙ୍କର ପ୍ରତି ତାଙ୍କର ସମ୍ବେଦନ ଅଛି, ତେଣୁ ସେ ଦୁଃଖ ପ୍ରକାଶ କଲେ। ଏ ବିଷୟରେ ନିଶ୍ଚୟ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା, ଏ କଥା ସେ କହିଛନ୍ତି। ଏ ସରକାର 23 ବର୍ଷ ହେବା ପରେ ଯାହାର ଦ୍ୱାରା ହୋମ୍ ଡିପାର୍ଟମେଣ୍ଟ ପରିଚାଳିତ, ଯିଏ ଏ କଥାକୁ ଯଦି ବୁଝିପାରିବେ ନାହିଁ, ଆମ ରାଜ୍ୟର ରାଷ୍ଟ୍ରପତି ହେବାର ମଧ୍ୟ ତାର ସମ୍ମାନ କିଭଳି ଭାବରେ ସେ ବୁଝିପାରିବେ, ଯେହେତୁ ସିଏ ପାୱାରରେ ରହିଛନ୍ତି, ତାଙ୍କର ଡିପାର୍ଟମେଣ୍ଟ, ସିଏ ପୁରା ନିଖମା ଭାବରେ ୟାକୁ ତଦନ୍ତକୁ କେଉଁଠି ନା କେଉଁଠି ଚପେଇ ଦେବା ପାଇଁ ବୋଧେ ସରକାର ବଦନାମ ହେବ ବୋଲି ଏ କଥା ଚିନ୍ତା କରୁଛନ୍ତି। ଆଉ ମେଡିକାଲ ପରିସରରେ ଏଭଳି ହତ୍ୟା ହେବା, ଇଏ ଗୋଟିଏ ପ୍ରଥମ ଘଟଣା। ଏବଂ ମା ଗୃହରେ କାମ କରୁଥିବା ଜଣେ ମହିଳା ଦିନ ଦ୍ୱିପହରରେ ସେଠୁ ଗଲା ପରେ 6ଟା ବେଳେ ଜଣାପଡ଼ିବା, 7ଟା ବେଳେ ଏଫ୍ଆଇଆର୍ ଦେବା, 11ଟା ବେଳେ ତା ବାପା ଜାଣିବା, ଇଏ ଗୋଟିଏ ପ୍ରଶ୍ନବାଚୀ କେଉଁଠି ନା କେଉଁଠି ହେଉଛି। ଏବଂ ଯାହା ନାଁରେ ଏଫ୍ଆଇଆର୍ ଦିଆହେଇଛି, ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ତାଙ୍କୁ ଗିରଫ କରିବା କଥା, ତା ନାଁ ସେଠି ଯୋଡ଼ାଯାଇଛି, ଏବେ ପର୍ଯ୍ୟନ୍ତ କିଛି ହେଲା ନାହିଁ। ଇଏ ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ସରକାରକୁ ଚାପ ପକାଇବ। ରାୟଗଡ଼ାରେ ମଧ୍ୟ ଆମେ ବନ୍ଦ କରିଥିଲୁ ମହିଳା ମୋର୍ଚ୍ଚା ଦ୍ୱାରା, ବର୍ତ୍ତମାନ ଏସ୍ଟି ମୋର୍ଚ୍ଚା ମଧ୍ୟ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ଆମେ ଭେଟିଛୁ, ଆମ ରାଷ୍ଟ୍ରୀୟ ସଭାପତିଙ୍କୁ କହିଛୁ। ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଆମେ ସରକାରଙ୍କୁ ଚାପ ପକାଇବୁ ଏବଂ ଆଦିବାସୀଙ୍କର ନ୍ୟାୟ ପାଇଁ ନିଶ୍ଚିତ ଭାବରେ ଆମେ ଅବଗତ ଅଛୁ ଏବଂ ନ୍ୟାୟ ଦେବା ପାଇଁ ଆମେ ଅହରହ ଆନ୍ଦୋଳନ ମଧ୍ୟ କରିବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।